ପିଉ ହେଉଛି ମୋ ଝିଅଟା, ମୋ ଝିଅକୁ ମୁଁ କେବେ ସେଇଟା ମୁଁ ତାକୁ ସୁରକ୍ଷା ଦେବା ବଦଳରେ ସେମାନେ ମୋତେ ଡାକୁଛନ୍ତି, କହୁଛନ୍ତି ତମେ ନେଇକି ରଖିଛ କି ଇଏ କରିଛ କି। ମୋ ଝିଅକୁ ମୋର ସୁରକ୍ଷା ଦେବି କେମିତି ସେଇଟା ମୁଁ ଚାହୁଁଛି। ପୋଲିସ କଥାରେ କହୁଛି ଯିଏ ମୋ ଝିଅକୁ କିଏ ନେଇ, ଏଇଠୁ ଯେତେବେଳେ ଝିଅଟା ଯାଇଛି ଠିକ୍, ଯଦି ପୋଲିସ ତଦନ୍ତ କରନ୍ତା ସେ ଠିକ୍ ଆସାମୀଟାକୁ ନିଶ୍ଚୟ ପାଇପାରନ୍ତା, ଆମେ ଯେଉଁଟା କହିଛୁ। ଆଉ ସେମାନେ ଖାଲି ଆମ ପରିବାରକୁ ଡାକିକି ପଚରା ଉଚରା କରିବାଟା ସେଇଟା ହେଉଛି ବୃଥା ଖାଲି।